ଆମେରିକାରୁ ଆସିଥିବା ଏହି ଫଟୋ ପୂରା ବିଶ୍ୱରେ ଚହଳ ସୃଷ୍ଟି କରିଛି। ଏହି ଫଟୋ ଦେଖି ୟୁରୋପୀୟ ଦେଶମାନେ ନିଜ ଭାଗ୍ୟକୁ ନିନ୍ଦା କରୁଛନ୍ତି, କିନ୍ତୁ ଏହା ପ୍ରଧାନମନ୍ତ୍ରୀ ମୋଦିଙ୍କ ବିଷୟରେ ଏକ ବଡ଼ ରହସ୍ୟ ଖୋଲିଛି। ଏହି ଫଟୋରେ ମୋଦି ନାହାନ୍ତି, କିନ୍ତୁ ତାଙ୍କ ପ୍ରଭାବ ପୂରା ଫଟୋ ଉପରେ ଛାଇ ଯାଇଛି। ପ୍ରଥମେ ଫଟୋରେ କିଏ କିଏ ଅଛନ୍ତି ଚାଲନ୍ତୁ ଦେଖିବା। ଏଥିରେ ଇଟାଲୀର ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି, ୟୁରୋପୀୟ କମିଶନର ପ୍ରେସିଡେଣ୍ଟ ଉର୍ସୁଲା ଉନ୍ ଡେୟାର, ଜର୍ମାନୀର ଚାନ୍ସେଲର ଫେଡେରିକ୍ ମର୍ଜ, ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍, ଫିନଲାଣ୍ଡର ରାଷ୍ଟ୍ରପତି ଆଲେକ୍ସାଣ୍ଡର ଷ୍ଟବ୍, ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି ଏବଂ ନାଟୋର ସେକ୍ରେଟାରୀ ଜେନେରାଲ ମାର୍କ ରୁଟୋ ଅଛନ୍ତି। ମାର୍କ ରୁଟୋ କିଛିଦିନ ଆଗରୁ ଭାରତକୁ ରୁଷିଆରୁ ତେଲ କିଣିଲେ ପରିଣାମ ଭୋଗିବାକୁ ପଡ଼ିବ ବୋଲି ଧମକ ଦେଇଥିଲେ। ଏହି ଫଟୋ ତାଙ୍କର ଯେଉଁ ସମୟରେ ନିଆଗଲା, ସେତେବେଳେ ଡୋନାଲ୍ଡ ଟ୍ରମ୍ପ ପୁଟିନଙ୍କ ସହ ଆଲାସ୍କାରେ ମିଳିତ ହେବା ପରେ ଜେଲେନ୍ସ୍କି ଓ ନାଟୋ ଦେଶମାନଙ୍କୁ ହ୍ୱାଇଟ୍ ହାଉସ୍କୁ ଡାକିଥିଲେ। ସମସ୍ତେ ଭାବିଥିଲେ ଟ୍ରମ୍ପ ପୁଟିନଙ୍କ ସହ କ'ଣ କଥା ହୋଇଛନ୍ତି କହିବେ ଏବଂ ତାଙ୍କ ପରାମର୍ଶ ନେବେ, କିନ୍ତୁ ଟ୍ରମ୍ପ ସମସ୍ତଙ୍କୁ ନିଜ ଔକାତ ଦେଖାଇ ଦେଇଛନ୍ତି। ସେ କହିଛନ୍ତି ୟୁକ୍ରେନର ଯେଉଁ ଭାଗ ରୁଷିଆ ନେଇସାରିଛି ତାହା ଫେରାଇବ ନାହିଁ। ୟୁକ୍ରେନ ନାଟୋର ସଦସ୍ୟ ହେବ ନାହିଁ। ତାପରେ ଟ୍ରମ୍ପ କହିଛନ୍ତି ୟୁକ୍ରେନର ସୁରକ୍ଷା ପାଇଁ ତୁମେ $100 ବିଲିୟନ ଅସ୍ତ୍ରଶସ୍ତ୍ର ଆମେରିକାରୁ କିଣିବାକୁ ପଡ଼ିବ, ଆଉ ତାପରେ ଟଙ୍କା ତୁମେ ସମସ୍ତେ ଦେବ। ଏହା ଶୁଣି ପୁରା ୟୁରୋପରେ ହଟଚମଟ ହୋଇଛି। ୟୁରୋପୀୟ ଲୋକ କହୁଛନ୍ତି ଏହା ୟୁରୋପ ପାଇଁ ଲଜ୍ଜାଜନକ, କିନ୍ତୁ ଏ ଫଟୋ ଭାରତକୁ ଗର୍ବ କରାଉଛି। ସୋସିଆଲ ମିଡିଆରେ ଲୋକେ କହୁଛନ୍ତି ଟ୍ରମ୍ପ ଭାରତଠାରୁ ଏଥିପାଇଁ ରାଗିଛନ୍ତି କାରଣ ପୁରା ୟୁରୋପ ତାଙ୍କ ଆଗରେ ମୁଣ୍ଡ ନୁଆଁଇଛି, କିନ୍ତୁ ମୋଦି ତାଙ୍କୁ ଡରୁନାହାନ୍ତି। ଟ୍ରମ୍ପ ଫୋନ୍ କରି ହ୍ୱାଇଟ୍ ହାଉସ୍କୁ ଡାକିଥିଲେ, କିନ୍ତୁ ମୋଦି କହିଦେଲେ ମୋର ସମୟ ନାହିଁ। ଏହା ଥିଲା ଟ୍ରମ୍ପ ଓ ଆମେରିକାର ଅହଙ୍କାର ଉପରେ ମୋଦିଙ୍କର ଶକ୍ତ ଚକୁଡ଼ା।